Ellos no se bañan en una corrida, no, ya se no llegan. Ellos en la tarolela, no ya reina, la tarolela, no ya reina, que ya. Ellos ni una puta en una, no, ya entraron. Eita, Kali, por dino, no tarico de sondear, muco, tali pondre. ଆଉ ଭାଇ ଭଲ ଅଛି କି ସବୁ ପଚାରିଲା, ମୁଁ ବି ପଚାରିଲି ଭଲ ଅଛି, ଆଉ ତମେ କେମିତି ଅଛ ହେଲ ବୋଲି କହିଲା, ମୁଁ ବି ଭଲ ଅଛି ବୋଲି କହିଲା। ହେଲେ ଯେତେବେଳେ ଆହୁରି ସକାଳ ପାଇଲା, କାଲି ସକାଳ 8ଟାରେ କହିଲା କି ଆଉ ତାଙ୍କ ଗାଁ ଲୋକ ଫୋନ୍ କଲେ, ଆଉ ତମ ଭଉଣୀ ଆହୁରି ନାହାନ୍ତି, ସେ ମରିଗଲା, ଡେଟ୍ ବାର୍ଥ ହେଲା ବୋଲି କହିଲେ। ମୁଁ କହିଲି କ'ଣ ହେଲା ଡେଟ୍ ବାର୍ଥ, କାଲି ତ ସନ୍ଧ୍ୟାରେ କଥା ହେଲି, ଆଉ ସକାଳ ପାଉ ପାଉ କ'ଣ ଡେଟ୍ ବାର୍ଥ ହେଇଛି କହିବାରୁ, ନାଇଁ ଆଉ ଦୌଡ଼ି ଦେଇ ମରିଲା ବୋଲି କହିଲି। ମୁଁ ଆସିଲା ଭିତରେ ଦେଖିଲି ଯେ ତଳେ ଶୁଆ ହେଇଛି ମୋରଟା। ମୁଁ ଭାବିଲି ଯଦି ବଣିର ଯଦି ସିଏ ନିଜେ ଆଉ ତାର ଭୁଲ ଯଦି ଥିଲା, ସିଏ ମାନେ ଦୌଡ଼ି ଦେଇ ମରିଗଲା, ତ ଦୌଡ଼ି ଦେଇକି ଥାଆନ୍ତା, ବାଇକ୍ ଦେଖିବାକୁ ପାଇଥାନ୍ତା। ମୁଁ ଭାବିଲି ସିଏ ତ ଯଦି ଦୌଡ଼ି ଦେଇ ମରିଛି ତ ଲମ୍ବିକି ଥାଆନ୍ତା, ଆଉ ଏଇଟା ତ ଶୋଇକି ରହିଛି, ଆଉ ଏଇଟା ଆକ୍ଚୁଆଲି ମର୍ଡ଼ର ହେଇଛି ବୋଲିକି ଏଇଟା ମାରିଦେଇଛନ୍ତି ବୋଲିକି ମୁଁ ମୋ ଭାବନାରେ ପୁରା ଏଇଟା ରିଅଲି ଅଛି ମୋ ଭାବନାଟା। ଆଜ୍ଞା ଆଗରେ ବାଡ଼ଉଥିଲା, ଚାରି ପାଞ୍ଚ ଥର ବାଡ଼େଇଲା, ଭଉଣୀ ବି ଫୋନ୍ କରି ମୋତେ କହିଲା ଯେ, ମୁଁ ଭାବିଲି ଆଉ ସଂସାର ତ ସବୁ ଚାଲିଛି ସ୍ୱାମୀ ସ୍ତ୍ରୀର, ଆମେ ମୁଁ ବି ତ ଭାଇଛି, ମୁଁ ହେଲେ ବେଳେବେଳେ ଝଗଡ଼ା ହେଉଛି, ତାଙ୍କର ବି ସେମିତି ଆଗ ହେବ, ଝଗଡ଼ା ହେଇକିରି ସେମିତି ସମାଧାନ ହେବ ବୋଲିକି ମୁଁ ଆହୁରି ସେତେ ରିଆକ୍ସନ୍ ନେଲିନି। ଆହୁରି ମଝିରେ ବି ଏବେ ଯେଉଁ ଲାଷ୍ଟ ଯାତ୍ରାରେ ଆଉ ମା ଆଇଥିଲା ଏଇଠି ଝିଅ ଘର ଆସିଲା ଭିତରେ, ଆଉ ଚନ୍ଦ୍ରଗିରି ଯାତ୍ରା ଗଲେ ଚନ୍ଦ୍ରଗିରି ଲୋକ ଗହଳିରେ ପୁଣି ଗୁଡ଼େଇ ଗୁଡ଼େଇ ମାରିଲା। ମାଆ କହିଲା କ'ଣ ଏମିତି ବାଡ଼ା ପିଟା ଲୋକ ଗହଳିରେ, ଆଉ ଏ କ'ଣ ଏତେ ଭୁଲ ହେଇଗଲା ଝିଅର ଏ ପ୍ରକାର କହିବା ପାଇଁ ବୋଲି ସିଏ ଆହୁରି ବହୁତ ରିଆକ୍ସନ୍ ହେଲା ପୁଣି ଜୁଇଁ ପିଲା। ଏଇଟା ପାଇଁ ବୋଲିକି ମୁଁ ଭାବୁଛି ମା ଶାଶୁ ତାଇକିରି ବି ଝିଅ ଯଦି ମାରୁଛି ବୋଇଲେ ଏଇଟା ଆକ୍ଚୁଆଲି ତାର ଗର୍ଭବସ୍ଥାରେ 6 ମାସ ଅଛି ନା, ଦରକାର କ'ଣ କରୁଛି ବୋଲେ ପେଟକୁ କ'ଣ ବିଧା ମାରିଲା ବେଳେ ମାରିଥିବ ବୋଲେ ଟିକେ ଛୁଆ ଯଦି ମରିଗଲା ତ ମା ମରିଗଲା ନା। ସନ୍ଧ୍ୟାର କଥା ହେଲେ ଦି ଭାଇ, ନାଇଁ ଭଲ ଅଛି ଭାଇ, ନା ଭଲ ସମସ୍ତେ ଭଲ ବୋଲି କହିଲା, ହେଲେ ଭଲ ବୋଲୁଛି ତ ବୋଲିକି ଇଏ ପୁଣି ପଡ଼ିକି ରହିଲା। ଆଉ ଜ୍ୱର ନାଁରେ ହେଲେ ସିନା ତାଙ୍କର ହେଲେ ଭଲ ବୋଲିକି କହିବେ ନାଇଁ କି, ହେଲେ ସକାଳୁ ପାଇଲା ମାଛି ମାଛି ଅନ୍ଧାର, ନାହିଁ ଭାଇ ନା ତୁମର ଭଉଣୀ ଉଚକେଇକି ମରିଗଲା ଏମିତି କହିଲା। ଆରେ ମରଣ କାଣି ସନ୍ଧ୍ୟାରେ ଏତେ ସୁଖରେ ସିଏ କ'ଣ କରିଥିଲା, ଏବେ ମରିଗଲା ତୋର ଭଉଣୀ ବୋଲିକି ମୋତେ କହୁଛି, ମୋତେ ବିଶ୍ୱାସ ଲାଗୁନାହିଁ। ହେଲେ ଉଚକେଇକି ମରିଥା ତା ବୋଲେ ଗାଁ ଲୋକ ଦେଖିନା ଏଡ଼ି ଦେଖି ଆସ କିସ ହେଲା, କହିଥା ତା ନା ଗାଁ ଲୋକ ଜାଣିନାହାନ୍ତି ତାଙ୍କେ ତାଙ୍କେ କେମିତି ହେଲା ଆଉ ଜାଣିପାରୁନି। ଆଗର କନ୍ଦିନୀ ମାଇକିନା ବିବାହ ହେଲା ଏଡ଼ି ପାଖରେ, ସେଟା ହେଲେ 7-8 ମାସ ହେଇଗଲା ପେତରେ, ସେଟା ହେଲେ ଗଲା ମାରିଦେଲା ଆଙ୍କେ ତୁଣ୍ଡ ପଡ଼ିକି ରହିଲେ ବୋଲି ସେଟା।